ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମାତା ଦି। ଦର୍ଶକ ବନ୍ଧୁ, ଖାଇବା ଏମିତି ଗୋଟିଏ ଜିନିଷ ଯାହା ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ଦିନ ଦରକାର ହୁଏ। ଆଉ ସମସ୍ତେ ଚାହାନ୍ତି କେମିତି ଭଲ ଖାଇବେ ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଇବେ। ହେଲେ ରେଷ୍ଟୁରାଣ୍ଟ ମାନଙ୍କରେ ମିଳୁଥିବା ସ୍ୱାଦିଷ୍ଟ ଖାଦ୍ୟ ପ୍ରତ୍ୟେକ ଦିନ କିଣିକି ଖାଇବା ଦେହ ପାଇଁ ଭଲ ନୁହେଁ କି ଆମ ପାଖରେ ଏତେ ଟଙ୍କା ନାହିଁ। ତାହେଲେ ଚାଲ, ଆଜି ଆମ ଘରେ ଗୋଟିଏ ସ୍ୱାଦିଷ୍ଟ ଆଇଟମଟିଏ ବନାଇବା, ପୋଟଳ କୁରୁମା। କିଛି ପୋଟଳ ନେଇ ତାକୁ ଆମେ ଏଇଭଳି ଭାବେ କାଟିଦେବା ଏବଂ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଘାଣ୍ଟି ଦେବା। ଗୋଟେ ଗ୍ରାଇଣ୍ଡର ଜାରରେ ଦୁଇଟି ଟମାଟୋ, କିଛି ଅଦା ଆଉ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି କାଜୁ, ଚାରମଗଜ ଆଉ କିଛି ପୋସ୍ତକକୁ ନେଇ ତାକୁ ଗରମ ପାଣିରେ ବୁଡ଼ାଇ ବତୁରେଇ ଦେବା। ଆଉ କିଛି ପନିର ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟିଏ କଡ଼େଇରେ କିଛି ତେଲ ପକାଇ ଗରମ କରିନେବା ଏବଂ ସେଥିରେ ପୋଟଳକୁ ଭଲ ଭାବେ ଭାଜିଦେବା, ତାର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ତେଲରୁ ପୋଟଳକୁ ବାହାର କରିନେବା ଏବଂ ସେଇ ତେଲରେ କିଛି ଗରମ ମସଲା, ଗୋଟା ଗରମ ମସଲା, ଯେମିତି ଜିରା, ତେଜପତ୍ର, ଅଳେଇଚ, ଗୁଜୁରାତି ଏବଂ ଡାଳଚିନି ପକାଇ ତାକୁ ଭଲ ଭାବେ ଫୁଟାଇ ନେବା ଏବଂ ସେଥିରେ କିଛି ପିଆଜ ପକାଇକି ତାକୁ ଭଲ ଭାବେ ଭାଜିଦେବା। ଏବଂ ପିଆଜର କଲର୍ ଚେଞ୍ଜ ହେଇଯିବା ପରେ କିଛି ହଳଦୀ ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ ପାଉଡ଼ର ପକାଇ ତାକୁ ଭଲ ଭାବେ ଭାଜି ନେବା, ଫ୍ରାଏ କରିନେବା ଏବଂ ସେଥିରେ ରଖିଥିବା ଟମାଟ ମିକ୍ସକୁ ପକାଇ ଭଲ ଭାବେ ଭାଜି ନେବା। ତାର କଲର୍ ଟିକେ ଚେଞ୍ଜ ହେବା ପରେ କିଛି ଲୁଣ ପକାଇଦେବା ଏବଂ ଭଲ ଭାବେ ଘାଣ୍ଟି ନେବା। ଏବଂ ଏବେ ସେଥିରେ କ'ଣ କରିବା ନା ଚାରୁମଗଜ ଆଉ କାଜୁ ଗୁଣ୍ଡ ଯେଉଁ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଏଥିରେ ପକାଇଦେବା। ତାକୁ ଆଉ କିଛି ସମୟ ଭଲ ଭାବେ ଫେଣ୍ଟି ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଉ ଗରମ ମସଲା ପକାଇ ଆଉ ଟିକେ କିଛି ସମୟ ଫ୍ରାଏ କରିନେବା। ଏବେ ସେଥିରେ କିଛି ଗରମ ପାଣି ଢାଳିଦେବା ଏବଂ ତାକୁ ଭଲ ଭାବେ ଘାଣ୍ଟି ନେବା। ମିକ୍ସ ହେଇଗଲା ପରେ ଭଲ ଭାବେ ସେଥିରେ ଆମେ ଭାଜି ରଖିଥିବା ପୋଟଳ ଗୁଡ଼ିକୁ ପକାଇଦେବା ଏବଂ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା, ଆମର ପୋଟଳ କୁର୍ମା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଭଲ ଭାବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଖାଇ ନେବା।